एक गुरुत्वपूर्ण खबर उपरे नजर पकाइबा जहाँ कुने कि आलोचना हाउस सर्जन का आंदोलन एससीबी रे चली समर्थन जनाइछंती जूनियर डाक्तर संघ डाक्तर कार्य बंद जो कटक एससीबी रे सृष्टि होइछि अचलावस्था ए प्रसंग रे हमरा आलोचना एससीबी गोटे प्रकार अचल अवस्था को पलै आसी जिद्रे अटल अच्छा जूनियर डाक्तर एससीबी रे चली हाउस सर्जन डाक्तर कार्यबंद आंदोलन को समर्थन जनाई जूनियर डाक्तर संघ एथसह पीजी और रेसीडेट डाक्तर आंदोलन में सामिल हे हाउस सर्जन राति आसोसीएट प्रोफेसर और आसीस्टांट प्रोफेसर मान ड्यूटी रहा सीसीटीवी लगवा सुपरिटेडेट को बदल दावी अड़बसी आंदोलनकारी तीन दफा दाबी पूरण न होबा पर्यंत आंदोलन जारी रहिबे बोली से माने चेतावनी देछंती। मंगलवार राति रे महांगा अंचल रे जने रोगी का मृत्यु को नै कटक एससीबी रे बड़ एससीबी बड़ मेडिकल रे उत्तेजना प्रकाश पाइथिला। रोगी कर संपर्क माने डाक्टर को आक्रमण करथिबा अभिजोग रे हाउस सर्जन माने कैजुअलिटी अपरे सुपरिटेंडेंट का ऑफिस आगर धारणा देछंती। मेडिकल कॉलेज कर्तृपक्ष आंदोलनकारी डाक्टर को से आलोचना करथिले बी तहा सफल हो पारि नहीं। आवश्यक हेले कटक जिलार विभिन्न स्थान में काम करथुवा डाक्तर मानंकु अस्थायी भाव में एससीबी रे नियुक्ति दिया जिवो बोली एससीबी कर्तृपक्ष सूचना देछन्ते। तेबे घटना को नापसंद करबा स तुरंत कार्य रे जोग देबा को कहिछन्ते स्वास्थ्य मंत्री प्रताप जना। तो गोटे पटे मेडिकल कर्तृपक्ष निज जिद्रे अटल एवं हाउस सर्जन माने मध्य निज जिद्रे अटल अचलावस्था सृष्टि होइछि एससीबी बड़ मेडिकल रे जूनियर डाक्तर माने अन्य डाक्तर माने जो डाक्तरी छात्र रही समर्थन ने बाहर हाउस सर्जन मान रोगी सेवा गोटे प्रकार ठप लाइफ लाइन कह जाए एससीबी बड़ मेडिकल को ओडिशा रा एवं सेठी जदि एभली अवस्था एवं एभली स्थिति रे सरकार मध्य कोनोसी दृढ़ बा गुरुतर पदक्षेप नउनाहंती किभली भाव रे आलोचना माध्यम रे सौहार्दपूर्ण भाव रे ए आंदोलन को स्थगित रखा जाई पारिबो ए प्रसंग में अधिक आलोचना करने आलोचना स्टूडियो अच्छा डाक्तर मधुसूदन मिश्रा पूर्वतन सभापति ओमसा आपको स्वागत करुच्ची। डाक्तर मिश्रा हाउस सर्जन मान जो दाबी अच्छी से जो इश्यू को लेकिन आंदोलन को ओल्लै समर्थन कर इश्यू को राज्य रोगी संख्या तुलन डाक्तर संख्या बहुत कम जूनियर डाक्तर मान हाउस सर्जन मान से माने तांकर पाठ पढ़ा सहित रोगी सेवा करी मैंने कटक बड़दा को ये करके रखिंट जीवित मैनेज करके रखिंटे ए दुर्युक्ति ना तो से कौन मागुच्च कार्यस्थल निरापत्ता मागुच्चे आम गोटे एत बड़ जो कार्य करुच्छे जीवन मृत्युर कथा अच्छी से गोटे संघर्षपूर्ण कार्य से कार्य कला बेले आमको कौन प्रकार डिस्टर्ब करा न जाऊ आम ठीक भाव कम करूँ जदि से सरकार जोगे पार ना जो मैंने तत्वधान अच्छा जोगे पार ना तोनेटा अपारगता पिला मान दोष किसी ना सी तो चाहते सर्वनिम्न निरापत्ता आमको जोगे दि जाए सीसीटीवी लागू प्रवेश रेस्ट्रिक्शन करे पैसे आज जो कथा कह महांगा अंचल रोगी कौन ता कहते संपर्क कहते मो पर जहाँ तथ्य अच्छे बोध संपर्क नुहत महांगा अंचल लोक से रोगी संपर्क जी थे सी विशेष किसी प्रॉब्लम करना सांगे आसीथिवा लोक से पारिया पणिया देखी कौटी निरीह डाक्तर मान पारिया पणिया धमक चमक दवा कार्य बाधा सृष्टि करवा धक्कामुक्की मारा और प्रकार जेत अभद्र असभ्य आचरण से करथ्य पाइली अच्छा यदि आम सामान्यतः तो निरापत्ता जोगे दे पारा ना डाक्तर केमी कम करेंगे गोटे निज हस्पिटाल लोक हस्पिटाल जो हस्पिटाल कम कर निरापत्ता ना से कम करने असंभव हो पड़ो आज पर्यटन शक्ति देखी थी जिते गणमाध्यम जिते प्रकाश पाई अधिकांश बेसी हम निरापत्ता अभाव गंडगोल सृष्टि डाक्तर मैंने माड़ खाई आज पर्यंत से सरकार विफल रही निरापत्ता जोगे जो निरापत्ता गोटे कानून कर आईन करु निरापत्ता जोगे देवे सरकार एपर्यंत विफल फेल सद्यतम दृष्टांत डाक्टर मिश्र क्या हूँ ये डिमांड सीसीटीवी टी लगा जाऊ रात आसीस्टांट प्रोफेसर आसोसीएट प्रोफेसर लगा सुरक्षा को लेकिन जहाँ जहाँ डिमांड रही कटक सब ओडिशा सब बड़ मेडिकल कह
କାହିଁକି ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାର ସେମାନଙ୍କର ଦାବିକୁ ଫୁଲଫିଲ୍ କରିବାର ପଛଘୁଞ୍ଚା କାହିଁକି ଦେଉଛନ୍ତି? ସେଇଟା ହେଉଛି ରେଡ୍ ଟେପିଜିମ୍, ନାଲି ଫାଇଲ୍ର କରାମତି ଯାଇଥିବ, ଯିଏ ଅଧିକ୍ଷକ ଥିବେ ସେ ନିଶ୍ଚୟ କହିଥିବେ ଏତିକି ପଇସା ଲାଗିବ, ସିସିଟିଭି ଲାଗିବ, ଏଇଟା କରିବ, କିନ୍ତୁ ଆମର ତ ସେ ରହିଲା ବ୍ୟୁରୋକ୍ରାଟିକ୍ ଇଏରେ, ସେ ଯୋଉ ରହିଲେ ସେମାନେ ସର୍ବଶକ୍ତିମାନ, ତାଙ୍କ ଦ୍ୱାରା ଏଗୁଡ଼ାକ ହେଇପାରୁ ନାହିଁ, କିନ୍ତୁ ଏଇ ଆରେଞ୍ଜମେଣ୍ଟ ନିହାତି ଦରକାର, ନିହାତି ଦରକାର। ଏତେ ପ୍ରମାଣିତ କରୁଛି କାମ କେମିତି କରିବ ଗୋଟେ ଲୋକ, ଯଦି ତାର ନିଜର ସମ୍ମାନ ପ୍ରତି ଆଞ୍ଚ ଆସିଲା, ରୋଗୀ ଆଗରେ ସେ ଅପମାନିତ ହେଲା, ଲାଞ୍ଛିତ ହେଲା, ସେ ରୋଗୀକି କୋଉ ଇଏରେ ଯାଇକି ମୋରାଲ ସପୋର୍ଟରେ କାମ କରିବ? ସେ ସରକାର ଡାକ୍ତରମାନଙ୍କ ସୁରକ୍ଷାକୁ ଗୋଟେ ଗମ୍ଭୀରତା ବିଶେଷ ଭାବରେ ନେଉନାହାନ୍ତି ବୋଧେ ଆପଣଙ୍କୁ ଲାଗୁଛି ନା କ'ଣ? ନିଶ୍ଚିତ ଭାବରେ ଏଇଟା ଦୁଇ ମତ ନାହିଁ। ଆଇନ ହେଲା ପରେ ବି ଯଦି ଲୋକମାନେ ହାତକୁ ଆଇନ ନେଇକିରି ଏ କାର୍ଯ୍ୟ କରୁଛନ୍ତି, ତାହେଲେ ଗୋଟେ ଆଇନ ଶୃଙ୍ଖଳା ଉପରେ ଗୋଟେ ପ୍ରଶ୍ନବାଚୀ ରହୁଛି, ଯେଉଁ ତା ଦାୟିତ୍ୱରେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଟା ଗୋଟେ ବଡ଼ ଦୁଃଖର କଥା ଏଇଟା। ତେଣୁ ଏଇଟାକୁ ଯଦି ତୁରନ୍ତ ଇଏ ନ କରାଯାଏ, ଆମେ ଖାଲି ଗୋଟେ ଅଜୁହାତରେ କହିବା ରୋଗୀ ସେବା କର, ଏଇଟା ମାନବୀୟ ଧର୍ମ, ଡାକ୍ତରମାନଙ୍କ କର୍ତ୍ତବ୍ୟ, ଏଇସବୁ ପ୍ରବଚନ ଭଳିଆ କଥା କହିକି କିଛି ଲାଭ ନାହିଁ, ବାସ୍ତବବାଦୀ ହେବା। ଡାକ୍ତର ମିଶ୍ର, ଆପଣ ତ ଓମସାର ସଭାପତି ମଧ୍ୟ ଥିଲେ, ଏଇ ଘଟଣା ଏସ୍ସିବିରେ ଘଟିଲା, କିନ୍ତୁ ଆମେ ଦେଖୁଛେ ଯେ ସାରା ରାଜ୍ୟରେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି। କେଉଁଠି ରୋଗୀ ଯଦି ମରିଗଲେ ଏବଂ ସେଠି ଡାକ୍ତରକୁ ଦାୟୀ କରାଯାଉଛି ଏବଂ ତାକୁ ଆକ୍ରମଣ କରାଯାଉଛି, ଜୀବନ ନେବାରେ ମାନେ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଉଛି, ତ ଏ ଘଟଣା ବଢ଼ିବା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି? ସବୁ ଜାଗାରେ ଅବହେଳାର ଶିକାର ଡାକ୍ତର ହୋଇଛନ୍ତି। ଏଇ କଥା ହେଉଛି ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ଅଛନ୍ତି, ଡାକ୍ତର ତ ସବୁଠାରୁ ନିମ୍ନ ସ୍ତରରେ ଅଛି ଯେ କାର୍ଯ୍ୟ ସମ୍ପାଦନ କରୁଛି ଲୋକଙ୍କ ସହିତ ମିଶିକିରି, ଉପରେ ଯେଉଁମାନେ ପଲିସି ମେକିଂରେ ରହୁଛନ୍ତି ସେଇମାନଙ୍କର ଏଇସବୁ ଅବହେଳା ଯୋଗୁଁ, ଅପରାଗତା ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି ସବୁଆଡ଼େ ଦେଖାଯାଉଛି ଏବଂ ସବୁ ଜାଗାରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଏ ଘଟଣା ଗୋଟେ ଘଟିଲା, ଏଥିରେ କେତେ ରୋଗୀଙ୍କର ରୋଗୀ ସେବା ବାଧାପ୍ରାପ୍ତ ହେଲା? ହେଉଛି ନା ହେଉନି, ନିଶ୍ଚିତ ଭାବେ ରହୁଛି। କାହିଁ ସେ ରୋଗୀର ଅଧିକାର ନାହିଁ ଚିକିତ୍ସା ପାଇବା ପାଇଁ? ତୁମେ ଏମିତି କିଛି ଗୋଟେ ସିଷ୍ଟମ୍ ରଖିନା ସେ ଜାଗାରେ ଯେଉଁଠି ଏ ପ୍ରକାର ଜିନିଷକୁ ଏଡ଼ା ଯାଇପାରିଥାନ୍ତା ଯେ ଡାକ୍ତରମାନେ ଧର୍ମଗଡ଼କୁ ଯିବେ ନାହିଁ, ସେ ପ୍ରକାର ଏପର୍ଯ୍ୟନ୍ତ ମେକାନିଜିମ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କାହିଁ ହେଇପାରୁନାହିଁ? କୌଣସି ଲୋକର ଗର୍ବ ଅହଙ୍କାର ହଉ ବା ତାଙ୍କର କିଛି ଅଭିଯୋଗମୂଳକ କଥା ହଉ ବା ସ୍ୱାସ୍ଥ୍ୟ ବିଭାଗକୁ ବଦନାମ କରିବାକୁ ହଉ, ଏଇସବୁ କୌଣସି ଡାକ୍ତରମାନଙ୍କୁ ବଦନାମ କରିବାକୁ ହଉ, ଅନୁଷ୍ଠାନକୁ ବଦନାମ କରିବାକୁ ହଉ, ଏଇସବୁ କିଛି କାରଣ ଥାଇପାରେ। କାହିଁକି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଦିନକୁ ଦିନ ହେଲ୍ ଆଣ୍ଡ ହାଟି ମାନେ ସେମାନେ ବୃଦ୍ଧି କଳ ତାଙ୍କ କଳବର ବୃଦ୍ଧି ପାଉଛି, ତାଙ୍କ ସୁନାମ ବୃଦ୍ଧି ପାଉଛି, କିନ୍ତୁ ସରକାରୀ ଅନୁଷ୍ଠାନ ଗୁଡ଼ିକ ଆସ୍ତେ ଆସ୍ତେ ତଳକୁ ତଳକୁ ରସା ତଳକୁ ଚାଲି ଚାଲିକା ଯାଉଛି। ସରକାର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ କୋଉମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ସ୍ତରରେ ରହିଯାଉଛି? ସମସ୍ତେ ଯୋଉମାନେ ଅଛନ୍ତି ତଳୁ ଉପର ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ସମସ୍ତଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ କୋଉଠି ନା କୋଉଠି ତାଙ୍କର ମାନସିକତା ରହିଛି, ଏଇ ପ୍ରକାର ସିଷ୍ଟମ ଚାଲିଛି, ଚାଲିଥାଉ, ଏଇଟା ଆଦୌ ଏଇଟା ସ୍ପୃହଣୀୟ ନୁହଁ। କାହିଁକି ମାନସିକତା କାହିଁ ଏ ମାନସିକତା ରହୁଛି? ତାର କାରଣ ହେଉଛି ଯେ ସେମାନେ ଦେଖୁଛନ୍ତି ଉପରବାଲାକୁ ଯଦି ପ୍ଲିଜ୍ କରିବାକୁ ଯିବ, ମୁଁ ଯଦି ସିଧା କଥା କହିବି ମୁଁ ତ ଅପ୍ରିୟ ହେବି, ମୋତେ ସିଧା କରି ତଡ଼ିଦେବେ। ତେଣୁ ସେ ଜାଗାରେ ରହିବା ପାଇଁ, ସେ ସ୍ଥାନରେ ରହିବା ପାଇଁ, ନିଜର ପର୍ସନାଲ ବେନିଫିଟ୍ ପାଇଁ ଏଇସବୁ ଜିନିଷ ଗୁଡ଼ାକ ଚାଲିଛି, ଯେଉଁଥିରେ ସାଧାରଣ ଲୋକ ଡାକ୍ତର ଯେଉଁମାନେ ତଳ ସ୍ତରରେ ଅଛନ୍ତି କାମ କରୁଛନ୍ତି ଲୋକଙ୍କ ସହିତ ମିଶୁଛନ୍ତି ସେମାନେ ବଦନାମ ହେଉଛନ୍ତି, ଲୋକମାନଙ୍କ ପାଖରେ ଡାକ୍ତରମାନଙ୍କୁ ନିନ୍ଦିତ କରାଉଛି, ଯାହାଦ୍ୱାରା ଆଜି ଜଗା ଭଳିଆ ଅପରେସନ୍ ଦିଲ୍ଲୀରେ ହେଲା, ଓଡ଼ିଶାରେ ବି ହେଇପାରିଥାନ୍ତା, ଏଠି ବି ସୁଦକ୍ଷ ଡାକ୍ତର ଅଛନ୍ତି ସେଇ ଓଡ଼ିଆ ଡାକ୍ତରଙ୍କ ତତ୍ତ୍ୱାବଧାନରେ 4,500 କୋଟି ଲୋକଙ୍କର ପଇସାରେ ସେଇ ଦିଲ୍ଲୀରେ ହେଲା, ଆଜି ଯଦି ଓଡ଼ିଶାରେ ହେଇଥିଲା ସାରା ଭାରତରେ ଡଙ୍କା ବାଜୁଥାନ୍ତା, ଡିଣ୍ଡିଓ ବାଜୁଥାନ୍ତା ଓଡ଼ିଶା ଲୋକ ନାଁରେ, ଯାହା ଓଡ଼ିଆ ଲୋକ ଏତେ ଏରେ ପାରଙ୍ଗମ, ଯେଉଁମାନେ କୋଣାର୍କ କରିଛନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିର, ଏ ସବୁ ଜିନିଷ ଗୁଡ଼ିକ ଏଇଟା ବିଶ୍ୱ ପରିପ୍ରେକ୍ଷୀରେ ଗୋଟେ ଓଡ଼ିଶା ଲୋକ ଗର୍ବ ଓ ଆନନ୍ଦ ଅନୁଭବ କରିଥାନ୍ତେ, କିନ୍ତୁ ଆଜି ସେଥିରୁ ବଞ୍ଚିତ ସେମାନେ ହେଲେ। ସ୍ୱାସ୍ଥ୍ୟ ବିଭାଗ ସେ ନେଇକି ସେ କ୍ଷେତ୍ରରେ ମଧ୍ୟ ଅବହେଳା କରିଛି ବୋଲି ଆପଣ କହୁଛନ୍ତି? ନିଶ୍ଚିତ ଭାବରେ ସ୍ୱାଧୀନତା ହେଇଗଲା, 70 ବର୍ଷ ସ୍ୱାଧୀନତା ଭିତରେ ଏମାନେ ନା ଡାକ୍ତରଙ୍କୁ ମୋରାଲ ସପୋର୍ଟ ଦେଇପାରିଲେ, ନା ଭିତ୍ତିଭୂମିର ସପୋର୍ଟ ଦେଇପାରିଲେ, ଏଇ ସେଇ ଡାକ୍ତର ବାହାରେ ଯାଇକରି ସେଇ ଆମେରିକା, ଇଣ୍ଡିଆ, ଇଣ୍ଡୋନେସିଆ, ହଂକଂ, ଫିଲିପିନ୍ସ ବାହାରେ, ଦିଲ୍ଲୀରେ ସବୁ ଜାଗାରେ ଯାଇକରି ସେମାନେ ଯାଇକି ସ୍ୱାସ୍ଥ୍ୟ ସେବାରେ ସୁନାମ ଅର୍ଜନ କରି ଆସୁଛନ୍ତି, ସେମାନେ ତ ଓଡ଼ିଶାରେ ରହିପାରିଥାନ୍ତେ, ସେମାନଙ୍କ ଚାହୁଁନଥିଲେ ଓଡ଼ିଶାରେ ରହିବା ପାଇଁ, କିନ୍ତୁ ଏ ପ୍ରକାର ପରିସ୍ଥିତିଟି କରାଯାଇଛି, ଦୁର୍ବିଷୟ ପରିସ୍ଥିତି, ଯେଉଁଠି ଭଲ ଲୋକ କାମ କରିବ ନାହିଁ। ସେଇ ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅପରେସନ ଯିଏ କଲେ, ସେ ତ ଓଡ଼ିଆରୁ ଓଡ଼ିଆ ଲୋକ, ନିଶ୍ଚିତ ରୂପେ ସେ ତ ଗୋଟେ ଗର୍ବର ବିଷୟ, କିନ୍ତୁ ସେ ଯେ ଓଡ଼ିଶାରେ ଯଦି ସେ ଅପରେସନ ହେଇଥାନ୍ତା, ସେ ପ୍ରକାର ଓଡ଼ିଶା ଗୋଟେ ହେଲ୍ଥ ହବ କାହିଁ ହେଇପାରିବନି? ଏତେ ଭଲ ଜିନିଷ ଆମେ ସରକାର ମାନେ ସାଧାରଣ ଲୋକଙ୍କ ଟ୍ୟାକ୍ସ ପେୟର୍ ମନରେ ଏତେ ଭଲ ଡାକ୍ତର ପ୍ରଡ୍ୟୁସ୍ କରୁଛନ୍ତି, ଆନନ୍ଦର କଥା, ଡାକ୍ତରମାନେ ନିଜେ ପାଠ ପଢିକି ଏତେ ସୁନ୍ଦର ଭଲ ଡାକ୍ତର ହେଉଛନ୍ତି, ତାଙ୍କୁ ତୁମେ କିଛି ଦେବ? ଆପଣ କହୁଛନ୍ତି ଯେ ସରକାରୀ ପଲିସି ଯୋଗୁଁ ଆମର ଡାକ୍ତରମାନେ ଯେଉଁମାନେ ଦକ୍ଷ ଡାକ୍ତର ସେମାନେ ବାହାରକୁ ଚାଲି ଯାଉଛନ୍ତି ବା ସେମାନେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ କାରଣ ଏଇ ଡାକ୍ତରମାନେ ତ ଏଇଠି କଲେ ଏଇଠି ବାହାରୁ ଫରେନ୍ରୁ ଡାକ୍ତର ଆସିକି ଅପରେସନ୍ କରିପାରିଥାନ୍ତା ଏଇଠି ଯଦି ଇନଫ୍ରାଷ୍ଟ୍ରକ୍ଚର୍ ଥାନ୍ତା ସବୁକିଛି ହେଇପାରିଥାନ୍ତା ସେ କଥା ତ ସେଇଠି ହେଲା ଏଇଠି ବି କାହିଁ ହେଇନଥାନ୍ତା ସେଇଟା ଆଜି ସମଗ୍ର ଓଡ଼ିଶାବାସୀଙ୍କ ମନରେ ସେହି ପ୍ରଶ୍ନ ଆଜି ଜାଗ୍ରତ ହେଉଛି ଏଇଟା ଓଡ଼ିଶାରେ କାହିଁ ହେଇନଥାଏ ଓଡ଼ିଶାବାସୀ କାହିଁକି ଆନନ୍ଦରୁ ଏ ଗର୍ବରୁ ବଞ୍ଚିତ ହେଲେ ଓକେ ଆମେ ଫେରିବା ଯଦି ଏସ୍ସିବି ମ୍ୟାଟରକୁ ଫେରିବା ଯଦି ଆନ୍ଦୋଳନକୁ ଫେରିବା ବର୍ତ୍ତମାନ କ'ଣ କରାଯିବା ଉଚିତ ଆପଣଙ୍କ ମତରେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ପୁଣି ସ୍ୱାଭାବିକ କରିବା ପାଇଁ ରୋଗୀ ସେବା ଗତକାଲି ଠାରୁ ଏଇଟା ହେଇଛି ଯୁଦ୍ଧକାଳୀନ ଭିତରେ ଏଇଟାକୁ କରିବା କଥା କ'ଣ ସମାଧାନ କରିବା କଥା ଏଇ ଗୋଟେ ବିରାଟ ବଡ଼ ସମସ୍ୟା ନୁହଁ ସମାଧାନ ବିଶ୍ୱାସ ତାଙ୍କ ଭିତରେ ଆସୁନାହିଁ ଏମାନେ ପ୍ରତିଶ୍ରୁତି ଦେଇଦେବେ ସେ ପ୍ରତିଶ୍ରୁତିକି ଏ ପ୍ରକାର ପରିସ୍ଥିତି ହେଇଛି ଯେମିତି ଜନସାଧାରଣ ପ୍ରତିଶ୍ରୁତିକି ବିଶ୍ୱାସ କରିପାରୁନାହାନ୍ତି ସରକାରଙ୍କର ସେଠି ଡାକ୍ତରମାନେ ବି ପ୍ରତିଶ୍ରୁତିକି ବିଶ୍ୱାସ କରିପାରୁନାହାନ୍ତି ଆଜି ଗୋଟେ ବିଶ୍ୱାସର ଅଭାବ ହେଇଛି ସେଥିଲାଗି ସେମାନେ ବସିଛନ୍ତି ନହେଲେ ସେମାନେ କ'ଣ ଜାଣୁନାହାନ୍ତି ଯେ ରୋଗୀ ସେବାରେ ବାଧା ହେବା ଦ୍ୱାରା ଏମାନେ ରୋଗୀ ଯେଉଁଥିପାଇଁ ସେମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି ସେଇଟାର ନିନ୍ଦା ହେଉଛି ସେଇଟା କ'ଣ ଜାଣୁନାହାନ୍ତି ମାନେ ସେମାନେ ଭଲ ଭାବରେ ଏଇଟା ଜାଣିଛନ୍ତି କିନ୍ତୁ କାହିଁ ବସିଛନ୍ତି ନା ଏମିତି ପ୍ରତିଶ୍ରୁତି ଦେଇଦେବେ ଆନ୍ଦୋଳନ ହେଇଗଲା ତାପରେ ଯିଏ ଯାହା ବାଟରେ ରହିଲେ ପୁଣି ଆଉ ଥରେ ମାଡ଼ ହେଲା ପର୍ଯ୍ୟନ୍ତ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ଥାଉ କିଏ କ'ଣ ସ୍ଥିତି ହେବା କଥା କୌଣସି ଗୋଟେ ସଭ୍ୟ ଆଉ ଶୃଙ୍ଖଳିତ ଦେଶରେ ଏ ପ୍ରକାର ଜିନିଷ ସ୍ମରଣୀୟ ଆଶା କରିବା କଥା ଡାକ୍ତରମାନଙ୍କର ଇସ୍ୟୁକୁ ଆଡ୍ରେସ୍ କରିବାରେ ସରକାର ଫେଲ୍ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଫେଲ୍ ହେଇଛନ୍ତି କାହିଁ ସେଠି ଏତେ ଗୁଡ଼େ ପିଲା ତାଙ୍କ ନିଜ କାର୍ଯ୍ୟ ନ କରିକି ପାଠ ନ ପଢି ରୋଗୀ ସେବା ନ କରି ସେଠି କାହିଁ ବସିଛନ୍ତି ଯଦି ଟିଭିରେ ଦେଖାଯାଉଛି ସେମାନେ ଏଠି କ'ଣ ପାଇଁ ବସିଛନ୍ତି ଓକେ ଡାକ୍ତର ମିଶ୍ର ମୁଁ ଆସିବି ଆପଣଙ୍କ ପାଖକୁ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିହାର ବାବୁ ଅଛନ୍ତି କଟକରୁ ଆଜ୍ଞା ଆପଣଙ୍କର ମତ ରଖିପାରିବେ ଆଜ୍ଞା ନିହାର ବାବୁ କୁହନ୍ତୁ ଆପଣଙ୍କର ମତ ରଖନ୍ତୁ ଆଜ୍ଞା କୁହନ୍ତୁ ନମସ୍କାର ଆଜ୍ଞା କୁହନ୍ତୁ ନିହାର ବାବୁ ଆଜ୍ଞା ଯୋଉ ଏସ୍ସିବି ଅଞ୍ଚଳ ବିଷୟରେ କେତେ ଦିନ ଏମିତି ତ ଷ୍ଟ୍ରାଇକ୍ ବାରମ୍ବାର ଚାଲୁଛି ରୋଗୀମାନଙ୍କର ଏଇ ଆଟାକ୍ ହଉଛି ଆଜ୍ଞା କୁହନ୍ତୁ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି କଣ ହବା ଦରକାର ଆପଣଙ୍କର ମତ କଣ ଏଥିପାଇଁ ଆଜ୍ଞା ହ୍ୟାଲୋ ହଁ କୁହନ୍ତୁ ଆଜ୍ଞା ଆମେ ଶୁଣୁଛୁ ଆପଣ ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହେଇଯାଇଛି ଦର୍ଶକ ନିଶ୍ଚିତ ରୂପେ ଚିନ୍ତା ପ୍ରକଟ ସମସ୍ତଙ୍କ ମନରେ ସେଇ ଚିନ୍ତା କାରଣ ଏସ୍ସିବିକୁ କୁହାଯାଏ ଆମ ରାଜ୍ୟର ଲାଇଫ୍ ଲାଇନ୍ ଏବଂ ସିଏ ଯଦି ଅଚଳ ହେଇଯାଉଛି ତାହେଲେ ରୋଗୀ ସେବା କିଭଳି ଭାବରେ ବିପର୍ଯ୍ୟସ୍ତ ହେବ କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ରୋଗୀ ଆସନ୍ତି ଏସ୍ସିବି ଉପରେ ନିର୍ଭରଶୀଳ ଆମେ ଯିବା ସିଧା ଏସ୍ସିବି ପରିସରକୁ ଆନ୍ଦୋଳନରତ ଯୋଉଠି ଛାତ୍ରମାନେ ଅଛନ୍ତି ମେଡିକାଲ ଷ୍ଟୁଡେଣ୍ଟମାନେ ଅଛନ୍ତି ସେଠି ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି ଅଜୟ ଜାଣିବାକୁ ଚାହିଁବୁ ଯୋଉ ଡିମାଣ୍ଡ ଥିଲା ଏବଂ କାହିଁକି ତାଙ୍କ ଡିମାଣ୍ଡକୁ ଗ୍ରହଣ କରାଯାଉ ନାହିଁ କାହିଁକି ସମାଧାନର ରାସ୍ତା ବାହାରି ପାରୁନାହିଁ ଆଲୋଚନା ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ସହିତ ହେଇଥିଲା କୋଉଠି ରହିଯାଉଛି ସମସ୍ୟା ଏବଂ ବର୍ତ୍ତମାନ କ'ଣ ରହିଛି ସ୍ଥିତି କିଭଳି ଭାବରେ ପ୍ରଭାବିତ ହୋଇଛି ଏସ୍ସିବିର ରୋଗୀ ସେବା ଦେଖନ୍ତୁ ଶକ୍ତି ସାହି ଆନ୍ଦୋଳନ ତ ଜୋରଦାର କରିଛନ୍ତି ପିଲାମାନେ ଏବଂ ସେହିଭଳି ଭାବରେ ଧାରଣାରେ ବସିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ ସେହି ତିନୋଟି ଦାବି ମୁଖ୍ୟ ଦାବି ଉପରେ ସେମାନେ ଏବେ ବି ମଧ୍ୟ ତାଙ୍କର ମତ ରଖୁଛନ୍ତି ସିଧାସଳଖ ପିଲାଙ୍କୁ ପଚାରିବା କାହିଁକି ସମାଧାନ ବାଟ ବାହାରୁନି ଅଢ଼େଇ ଦିନ ପାଖାପାଖି ହେଇଗଲାଣି କାହିଁକି କିଛି ଗୋଟେ ବାଟ ବାହାରୁନି ସମାଧାନ ଦେଖନ୍ତୁ ମୁଁ ଯେମିତି ଆଗରୁ କହିଥିଲି ଆମ ପ୍ରତିନିଧି ଯାଇଛି ଅଲରେଡି ମିନିଷ୍ଟର ଦେଖା କରିବା ପାଇଁ କିନ୍ତୁ ଏପର୍ଯ୍ୟନ୍ତ ଦେଖା ହେଇନି ତ ଆମେ ଆଶା କରିଅଛୁ ମିନିଷ୍ଟର ଦେଖା କରିବେ ଆମ ଡିସ୍କସନ୍ କରିବେ ଯଦି ଆମେ ସେଠି ବିଫଳ ହେଇକି ଆସିଲୁ ଆମର ଜେନେରାଲ ବଡି ମିଟିଂ ଗୋଟେ ହବ ତାପରେ ଆମେ କ'ଣ ଡିସ୍କସନ୍ ପଦକ୍ଷେପ ନେକ୍ସଟ କ'ଣ ନେଉଛୁ ଆମେ ଆପଣଙ୍କୁ ଜଣାଇବୁ ନାଇଁ ଆପଣ ଲକ୍ଷ୍ୟ କରିଥିବେ ମିନିଷ୍ଟର କାଲି ମଧ୍ୟ କହିଥିଲେ ଯେ ଆଗେ ତୁମମାନେ ସବୁ ଆନ୍ଦୋଳନରୁ ଓହରି ଯାଅ ରୋଗୀ ସେବା ବି ବ୍ୟାହତ ହେବାର ଆଶଙ୍କା ରହିଛି ତେଣୁ ତାପରେ ଆଲୋଚନା ଏଭଳି ପରିସ୍ଥିତିରେ କ'ଣ ଆଶା କରୁ ନା ସେମିତି ଜ୍ଞାନରେ ମୋତେ ତ କିଛି ପ୍ରତ୍ୟକ୍ଷରେ ମୁଁ ସେମିତି ଶୁଣିନି କିଛି ମିନିଷ୍ଟର କ'ଣ କହିଛି କ'ଣ ନାହିଁ ଲୋକ ଶୁଣା ହେଇଥିବ ମୁଁ ଆମେ ଯେ ଆଶା ନେଇ ଆସିଛୁ ତା ଲୋକଙ୍କ କଥା ଶୁଣି ଆମେ ଯାଇନୁ ଆମେ ନିଜ ଆଶାରେ ଯାଇଛୁ ମିନିଷ୍ଟର କ'ଣ କହୁଛନ୍ତି ସେ ତାକୁ ଶୁଣି ଆମେ ଯାଇଥିଲୁ ଯାଇକି ମିଟିଂରେ ଯାଇଥିଲୁ ମିଟିଂ ମଧ୍ୟ ହେଇନି ସେଇଟା ବାରମ୍ବାର ଯେଉଁ କହୁଛି ମିଟିଂ ହେଲା ପରେ ଯଦି ସଫଳ କି ବିଫଳ ହେଲା ଜଣାପଡ଼ିବ ସଫଳ ଭଲ କଥା ବିଫଳ ହେଲା ଆମେ ଆମ ଭିତରେ ଜେନେରାଲ ବଡି ମିଟିଂ କରି କ'ଣ ପଦକ୍ଷେପ ଜଣାଯିବ କେଉଁ ଦାବି ଉପରେ ବେଶୀ ଗୁରୁତ୍ୱ ଦେବେ ଯଦି ସବୁ ଦାବି ଗୁଡ଼ା ତ ମାନିବା ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ ନାଇଁ ସବୁ ଦାବି ମାନିବା ବାଧ୍ୟ ହେବେ କାରଣ ଆମେ ଏମିତି ଜେନୁଇନ୍ ବଡ଼ କିଛି ଅଲଗା ଖରାପ ଦାବି କିଛି କରୁନା ଜେନୁଇନ୍ ଦାବି କରିଛୁ ପ୍ରଥମେ ଆମର ମେନ୍ ସବୁ ବଡ଼ ଦାବି ହେଲା ସିକ୍ୟୁରିଟି ସିଷ୍ଟମ ତାପରେ ଆମର ଦାବି ହେଲା ଯେଉଁମାନେ କାମ କରୁନାହାନ୍ତି ନିଜ କାମରେ ଯେଉଁ ସିକ୍ୟୁରିଟି ଅବହେଳା କରିଛନ୍ତି ସେ ନିଶ୍ଚିତ ବାହାରିବେ ଏଠୁ ଆଉ ସେକେଣ୍ଡ ଦାବି ମୁଁ ଯେଉଁ ଅଲରେଡି ବାରମ୍ବାର ଇଏ କରିଛି ଆମେ ଯେଉଁ କାମ କରୁଛୁ ୱାର୍କଲୋଡ୍ ଏମିତି କେହି କରୁନଥିବେ ଏଠି ମୁଁ ଯେଉଁ ଏତେ ଇଏରେ ୱାର୍କଲୋଡ୍ 80 ଘଣ୍ଟା କେହି କରୁନଥିବେ ତା ପାଇଁ ପାରିଶ୍ରମ ବହୁତ ହି କମ୍ ଯେଉଁଟା ବାରମ୍ବାର ମୁଁ ଦୋହରାଇ ଚାହିଁବି ତ ତାକୁ ଇମ୍ପ୍ରୁଭ୍ ଆମେ ଚାହୁଁଛୁ ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି କ'ଣ ଆଶା କରୁଛନ୍ତି ସିଧାସଳଖ ଆପଣ ବି ଏ ଘଟଣାରେ ସମ୍ପୃକ୍ତ ଆପଣଙ୍କ ସହିତ ଗୋଟେ ଅଘଟଣ ଘଟିଛି କ'ଣ ଆପଣ ଆଶା କରୁଛନ୍ତି ମୁଁ ଆଶା କରୁଛି ଯେ ମାନ୍ୟବର ହେଲ୍ଥ ମିନିଷ୍ଟର ସେ ନିହାତି ଏ ଜିନିଷ ଗୁରୁତ୍ୱର ସହିତ ନେବେ ଆଉ ଆମ ଯେଉଁ ଦାବି ଗୁଡ଼ା ରହିଛି ଏମିତି ନୁହେଁ ଯେ ଗୋଟେ ମାସ ଦୁଇ ମାସ ମୁଁ ଚାହୁଁଛି ସେ ପରମାନେଣ୍ଟଲି ଆମ ସିଷ୍ଟମଟାକୁ ସୁଧାରିଦେବ
रोगी मैंने बारंबार एमती कहीं गोटे मानसिक धरिकी आसुचार संपर्क मैंने डाक्तर को तुरंत आक्रमण करुँचंती माने भी एकाठी हो जाते विभिन्न समय मुकाबला मनोभार नहीं देखु रोगी एटीर एटा सब टर्शियरी हेल्थ केयर सेन्टर ओडिशा सब बड़ बड़ डाक्तरखाना तो रोगी निहाती बहुत आशा धरिकी आसुचंती आपड़ जी जापार थे समस्त को सब प्रकार सेवा देवा असंभव रोगी किटा आस खराब अवस्था आसुचंती अटेंड करिवा टे भी कष्ट होउछ तो रोगींकर लोकंक माने मानसिकता जहाँ रोच प्लस एबे भी जहाँ घटना घटुच्छे जदि जड़े मद पी वार्ड भितर को आसिकी आप अटेंडेंस सब ठीक थे कि जड़े ही मद पी जब एभला करेंगे कम से क्या दायित्व दे चाहते कि रोगी सेवा व्याहत हो ना आपर समर्थन रोगी सेवा चलो आपड़ देखते आम का स्ट्राइक कले ना कैजुआलिटी रे रोगी सेवा व्याहत होना वार्ड आपण निजे पचार दे पारे चारिआड़े काम चलती पीजी सब स्टूडेंट्स आम भाई मैंने सब कम संभालुं आम चाहूँ व्याहत होगा आम चाहूँ जल्दी स्ट्राइकटा सरी जाओ कि आमको चाहूँ आम दाबी सरकार शुणु शेष प्रश्न आपको पचारि विकल्प कौन जदि किसी फलाफल न बाहू आपने आंदोलन चली विकल्प किसी आम आम पदक न पहुंची पार्लु एम आंदोलन चलो अनिश्चित चलत समर्थन आम आगे जमीन कही पीजी एसआर अलरेडी कला बैच पिंधि आमुक स्ट्राइक आमुक सपोर्ट कर बुला ब्रह्मपुर हाउस सर्जन से भी कला बैच पिंधि आज जो पदक्षेप निजी से विफल है नेक्स्ट जन कौन हम कौन ना जब सीजा कलु टोटाल तीन कलेज सीजा हो पाए निश्चित भाव में शक्ति साई सीधा सड़क प्रतिक्रिया सबू प्रश्नर उत्तर से रखुंतर आंदोलन जो आभिमुख्य रही तीनो दाबी मुख्यतः जेपर्यंत से आंदोलन से जो दाबी गुड़िक प्रति कर्णपात करनी सरकार से पर्यंत से उठे ना बर से विभिन्न जो मेडिकल कॉलेज रो जो छात्र मैंने हाउस सर्जन मैंने समर्थन देवा आरंभ कले कहवा कथा हूँ जेन्युन दाबी तेणु सरकार जेन्युन वे चिंता करूँ जहाँफल से आंदोलन ओहरी जी शक्ति साई निश्चित रूपे धन्यवाद अजय सूचना पाई तो डाक्तरी छात्र मैंने हाउस सर्जन मैंने निज जिद अटल जन दर्शक अच्छा सहित ब्रह्मपुर सुबोध बाबू अच्छा आप मत रखी पारे आज्ञा हेलो आज्ञा कहूँ शुणु ये जो आंदोलन करूनियर डॉक्टर मैंने कथा जेन्युन कथा कारण ब्रह्मपुर जातु कि कटक जातु एमरजेन्सी वार्ड जी कि दिन बारटा दसटा बेल गल कौन आसोसीएट प्रोफेसर प्रोफेसर ड्यूटी न था क्लिनिक आपण चाहिए देखिपारे से असुविधा हो कैजुअलिटी कलर तो कौन जूनियर डॉक्टर थी असुविधा पड़ा क्या पचारे कौन असुविधा ना ये कर्म हो कारण है प्रोफेसर असिस्टेंट प्रोफेसर मूल दायी ओके जो मैंने जो कहते सीसी कैमेरा लगे कथा यहाँ जेन्युन कथा असिस्टेंट प्रोफेसर जेन्युन कथा कि रोंद नहीं कैजुअलिटी कौन दिन बारटा घंटा रही था क्लिनिक जो बाबू बस कहीदे किस हम एब मोर साधारण कथा मोर पाइल्स गोटे अपरेसन करने ब्रह्मपुर गली कहते ये किसी जना पड़नी एम्स गली कहते सैकेल डिफेक्ट आई जो जोड़ा मुंडा दिल्ली जी ना कौन बर ओडे भर ओके धन्यवाद मतामत आज जन दर्शक अच्छा अजय बाबू अच्छा आप मत रखु आज्ञा हाँ आज्ञा अजय बाबू कहूँ हाँ कहवा कथा डाक्तर मान को बारंबार आक्रमण हो प्रशासनिक व्यवस्था कहीं बदल होगी मुख्यमंत्री अंडामारे आटेम्प्ट मर्डर केस डाक्तर मान बारंबार कहीं साधारण लोक डाक्तर मैंने दस लोक लोक भल कर गुरुत्वपूर्ण कथा आपण कहिसथि धन्यवाद आपणकर मतामत पाई यदि मुख्यमंत्री को अंडा माड़ हेले तांका विरुद्ध रे यदि 306 दफा यदि लागी पारुछि ताहाले काहेकि डाक्तर मानक मरणांतक आक्रमण होउछि काहेकि दृढ़ कार्यनुष्ठान निया जाई पार नहि मु डाक्तर मधुसूदन मिश्र को पाखु आसिबे चाहिबि जो कथा एठि उठुछि जे असिस्टेंट प्रोफेसर असोसिएट प्रोफेसर एमाने ड्यूटी ढिला करुछंती जो कथा एमाने दाबी करुछंती माने हाउस सर्जन माने सेमाने उपस्थित रुहंतु वास्तव में सेमती घटुछि कि जो बड़ा रही खास कर जो मेडिकल कॉलेज गुड़ाक रही मेडिकल कॉलेज हॉस्पिटल गुड़ाक रही जहाँ रटे किसी बटे मानते किसी सत्यता तेरे अच्छी ना मिथ पूरा मिछ नुह कि तो सुपरिटेड अच्छा देखापी कलेज अच्छा आज जो एडमिनिस्ट्रेटिव अफिसर अच्छा देखा कथा ताने कौटि ना कौटि पीड़ापीति तोषण नीति में व्यस्त अच्छा ओके तेणु से दृष्टि साधारण रोगी ए जूनियर डाक्तर मैंने
କାହା ଦିଗ୍ଦର୍ଶନରେ କାହା ପରାମର୍ଶ ଚାଲିବ ଯେଉଁଠି ଜଣେ ସାଧାରଣ ଯେଉଁ ଦର୍ଶକ ଜଣେ କହିଲେ ସେ ଠିକ୍ କଥା କହିଲେ ଏମାନେ ଯେତେବେଳେ ଉପରିସ୍ଥ ଡାକ୍ତର ଭାଇଙ୍କ ପରାମର୍ଶ ଲୋଡ଼ୁଛନ୍ତି ସେତେବେଳେ ସେମାନେ ଆଭେଲେବୁଲ୍ ରହୁନାହାନ୍ତି ବହୁତ ଜାଗାରେ ସେଇଟା ଗୋଟେ ଗଣ୍ଡଗୋଳ ବି କାରଣ ହେଉଛି ତେଣୁ ସେଇ ଅଧୀକ୍ଷକ ଯେଉଁମାନେ ରହୁଛନ୍ତି ତାଙ୍କର ଏଇଟା ଦେଖିବା କଥା ଯେ ଏସବୁ ଜିନିଷରେ ସେମାନେ କଦାପି ଇଏ କମ୍ପ୍ରମାଇଜ୍ କରନ୍ତୁ ନାହିଁ କାହିଁକି ଏଥିରେ ଜନସାଧାରଣଙ୍କର କ୍ଷତି ହେବ ଏବେ ଜନସାଧାରଣ କାର୍ଯ୍ୟ କରିବା ପାଇଁ ସେମାନେ ଉଦ୍ଦିଷ୍ଟ ତେଣୁ ସେମାନେ ଜନସାଧାରଣଙ୍କର କ୍ଷତି କେମିତି କରିବେ ତାଙ୍କର ପଇସାରେ ସେମାନେ ଦରମା ପାଉଛନ୍ତି ତାଙ୍କର ପଇସାରେ ସେମାନେ ସୁଖ ସ୍ୱାଚ୍ଛନ୍ଦ ଭୋଗ କରୁଛନ୍ତି ତାଙ୍କର ପଇସାରେ ସେମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି ତେଣୁ ତାଙ୍କୁ ସେ ଅବହେଳା କେମିତି କରିପାରିବେ ତେଣୁ ଏହିସବୁ ଜିନିଷରେ ଜମା ଅନ୍ପ୍ରିନ୍ସିପୁଲ୍ ଜମା ଟଲରେଟ୍ କରିବା କଥା ନୁହଁ ଯେ ନ୍ୟୁଜ୍ରେ ଖିଲାପ କରିବାଟା ସବୁଠୁ ନିନ୍ଦନୀୟ କଥା କାରଣ ଡାକ୍ତରମାନଙ୍କୁ ଯେତେବେଳେ ଦ୍ୱିତୀୟ ଭଗବାନ ବି ଚିନ୍ତା କରୁଛନ୍ତି ଡ୍ୟୁଟିରେ ଖିଲାପଟା ଜମା ବାଞ୍ଛନୀୟ ନୁହେଁ ଏ ଦୃଷ୍ଟିରୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଉପଯୁକ୍ତ ଲୋକଙ୍କୁ ଯଦି ଦାୟିତ୍ୱରେ ରଖା ନଯିବ ଆମର ଇଂଲିଶରେ କଥା ଅଛି ହର୍ସେସ୍ ଫର୍ କୋର୍ସେସ୍ ତ ନେତୃତ୍ୱ ଢିଲା ବା ଯେଉଁମାନେ ଯଦି ସୁପରିନଟେଣ୍ଡେଣ୍ଟ ସିଧାସଳଖ ଦାୟୀ କରାଯାଉଛି ତାର ପ୍ରଭାବ ଏଠି ପଡୁଛି ସୁପରିନଟେଣ୍ଡେଣ୍ଟ ଦକ୍ଷତାର ସହିତ ଏଟା ପରିଚାଳନା କରିପାରୁନାହାନ୍ତି ଆପଣଙ୍କୁ ଲାଗୁଛି ଦକ୍ଷ ଲୋକ ଅଛନ୍ତି ଅଭାବ ନାହାନ୍ତି ସିଷ୍ଟମରେ ଦକ୍ଷ ଲୋକ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉ ତାଙ୍କୁ ଦାୟିତ୍ୱ ଦିଆଯାଉ ତାଙ୍କୁ ମୋରାଲ ସପୋର୍ଟ ଦିଆଯାଉ ସୁପରିନଟେଣ୍ଡେଣ୍ଟ ବଦଳିବା ଦରକାର ତ ପିଲାମାନେ ଯେଉଁମାନେ ସେଠି ଅଛନ୍ତି ଉପସ୍ଥିତ ଅଛନ୍ତି ସେମାନେ ଦାବି କରୁଛନ୍ତି ଅନୁଭବ କରୁଛନ୍ତି କାରଣ ସେମାନେ ସିଷ୍ଟମ ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ଯଦି ଅନୁଭବ କରୁଛନ୍ତି ଯେ ଅଧୀକ୍ଷକ ଠିକ ଭାବେ ଚଲେଇ ପାରୁନାହାନ୍ତି ତ ବଦଳା ଗଲେ ଅସୁବିଧା କ'ଣ ଅଛି ଆଉ କ'ଣ ସିଏ ଗଲେ ଆଉ କିଏ ଅଧିକ ହେଇପାରିବେନି ସେ କିଛି କଥା ନୁହଁ ବରଂ ସିଏ ମାନସିକ ଚାପରୁ ମୁକ୍ତ ପାଇବେ ତାଙ୍କୁ ଯଦି ସେଠୁ ଅବ୍ୟାହତି ଦିଆଯାଏ ଆଉ ଜଣଙ୍କୁ ଅଣାଯାଏ ଯୋଗ୍ୟ ଲୋକ ଅଣାଯାଏ କିନ୍ତୁ ମୋର କହିବା କଥା ହେଲା ଇଏ ନିଜ ଲୋକ ମୋର ଏଟା ପିଟୁଆ ଲୋକ ହେଇଥିବ ମୋ ନିଜ ଲୋକ ହେଇଥିବ ସେ ସେଇଠି ବସିବ ମୁଁ ଯାହା କହିବି ସେ ହାଁଜି କହୁଥିବ ଏଇ ପ୍ରକାର ଚିନ୍ତାଧାରାକୁ ପରିତ୍ୟାଗ କରିବା କଥା ଆଉ ଜଣେ ଦର୍ଶକ ଅଛନ୍ତି ପଟ୍ଟାମୁଣ୍ଡାଇରୁ ଆଜ୍ଞା ଆପଣଙ୍କର ମତ ରଖିପାରିବେ ହ୍ୟାଲୋ ହଁ କୁହନ୍ତୁ ଆଜ୍ଞା ସାର୍ ନମସ୍କାର ମୁଁ କହିବାକୁ ଚାହୁଁଛି ଯେ ଡକ୍ଟର ମାନେ ଯୋଉ ଆନ୍ଦୋଳନ କରୁଛନ୍ତି ଜଣଙ୍କ ଉପରେ କିଛି ଆକ୍ସନ ନେଲେ ରୋଗୀ ଯେତେବେଳେ ସେବା କରୁଛନ୍ତି ସେମାନେ ହ୍ୟାଲୋ ଆଜ୍ଞା କୁହନ୍ତୁ ରୋଗୀ ଯେତେବେଳେ ସେବା କରୁଛନ୍ତି ରୋଗୀର ସେବା ମନୋବୃତ୍ତି ଦେଇ ସେମାନେ ଆସୁଛନ୍ତି ନା ଏମିତି ଗ୍ୟାଦରିଂ କରିକି ତାଙ୍କର ବଳ ପ୍ରୟୋଗ କରି କୌଣସି ସମସ୍ୟାର ସମାଧାନ କରିବାକୁ ଆସୁଛନ୍ତି ରୋଗୀ ଯଦି ଠିକ ଭାବରେ ସେବା ସେବାରେ ଦିଅନ୍ତେ ହୁଏ ତ ଏ ପ୍ରକାର ପ୍ରକୃତି ପରିସ୍ଥିତି ଉପୁଛନ୍ତି ନା ଏଇଟା ଖାଲି କଟକ ମେଡିକାଲ ନୁହଁ ଅନ୍ୟାନ୍ୟ ଗାଁ ଗହଳିରେ ଥିବା ଛୋଟ ଛୋଟ ମେଡିକାଲରେ ମଧ୍ୟ ସେମାନେ ଏଭଳି ପ୍ରତାରଣା କରୁଛନ୍ତି ରୋଗୀକି ତାପରେ ରୋଗୀ ମାନେ ଯେତେବେଳେ ଉଶୃଙ୍ଖଳ ହଉଛନ୍ତି ଗୋଟେ ଭଲ ଜୀବନ ଯେତେବେଳେ ରଖୁଛି ଗୋଟେ ଲୋକ ମରିଗଲା ପରେ ତାର ଗାଡ଼ିରେ ଯେତେବେଳେ କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରୁଛି ସେମାନେ ଗ୍ୟାଦରିଂ ହେଇକରି ସେଠି ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରୁଛି ଧନ୍ୟବାଦ ଆପଣଙ୍କର ମତାମତ ଆଜ୍ଞା ଆପଣଙ୍କର ମତାମତ ପାଇଁ ଧନ୍ୟବାଦ ଆଉ ଜଣେ ଦର୍ଶକ ଅଛନ୍ତି ପାରାଦୀପର ପ୍ରଭାତ ବାବୁ ଅଛନ୍ତି ଆଜ୍ଞା କୁହନ୍ତୁ ନମସ୍କାର କୁହନ୍ତୁ ଆଜ୍ଞା ପ୍ରଭାତ ବାବୁ ଆଜ୍ଞା ବର୍ତ୍ତମାନ ସିଚୁଏସନ୍ ଚାଲିଛି ମେଡିକାଲରେ ଡକ୍ଟର କିଛି ହେଲେ ଡକ୍ଟର କହୁଛନ୍ତି ଭଗବାନ ଡକ୍ଟରଙ୍କ କିଛି ହେଲେ ସେମାନେ କଣ କହୁଛନ୍ତି ଆମେ ସ୍ଥାୟୀ କରି ବସିଗଲୁ ସିଷ୍ଟର ଛାଡି ଦେଇକି ଡ୍ୟୁଟିରେ ଥିବ ଡକ୍ଟର ପେସେଣ୍ଟ ଡାକିଲେ ଶୁଣିବାର ନାହିଁ ଏଇଟା କଣ ଠିକ ଆଜ୍ଞା ଆମେ ଜାଣୁଛୁ ଜିନିଷଟା ଡକ୍ଟର ହଉଛନ୍ତି ଭଗବାନ ଦ୍ୱିତୀୟ ଭଗବାନ ହଉଛନ୍ତି ଡକ୍ଟର ଡକ୍ଟର ଯଦି ଏମିତି କରୁଛନ୍ତି ଆକ୍ଚୁଆଲି ଜିନିଷ ହଉଛି କଣ ଯୋଉ ମାନେ ଡକ୍ଟର ମାନଙ୍କ ହାତ ଉଠେଇବା ଲୋକ କଣ ପାଇଁ ଦୁର୍ବ୍ୟବହାର କରୁଛନ୍ତି କଣ ପାଇଁ ଆମ ପ୍ରାଇଭେଟ କ୍ଲିନିକରେ ଗଲେ ପେସେଣ୍ଟକୁ ଆରାମରେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡିକାଲରେ ଦେଖିବା ପାଇଁ ଆପଣ କଣ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଏଠି ଷ୍ଟୁଡେଣ୍ଟ ମାନଙ୍କର କଥା ଆସିଛି ଷ୍ଟୁଡେଣ୍ଟ ମାନଙ୍କ ଉପରେ ଆକ୍ରମଣ ହେଉଛି ମୁଁ ଫାଇନାଲ କମେଣ୍ଟ ଆପଣଙ୍କର ଡାକ୍ତର ମିଶ୍ର ନେବାକୁ ଚାହିଁବି ଆନ୍ଦୋଳନକୁ କିଛି ଦର୍ଶକ ମଧ୍ୟ ନାପସନ୍ଦ କରୁଛନ୍ତି ତାଙ୍କର ଦାବିକୁ ନେଇକି ରୋଗୀ ସେବା ପ୍ରଭାବିତ କରାନଯାଉ ଏ କଥା ସେମାନେ କହୁଛନ୍ତି ଆନ୍ଦୋଳନ କରନ୍ତୁ ରୋଗୀ ସେବା ପ୍ରଭାବିତ ନ ହଉ ସେ ତ ସେ ଭାଇ ତ ସେଠି କହିଲେ ଯେଉଁ ଆମର ଜୁନିୟର ଡାକ୍ତର ଜଣେ କହିଲେ ଯେ ରୋଗୀ ସେବା ପ୍ରଭାବିତ ହେଇନି ସେଠି ପିଜି ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି ହେଇନି କିନ୍ତୁ ଯଦି ଧାରାବାହିକ ଭାବରେ ଲାଗି ରହିବ ତାହେଲେ ମୁଁ ସେଇ କଥା କହୁଛି ଶକ୍ତି ବାବୁ ଯେ ଏଇଟା ଯୁଦ୍ଧକାଳୀନ ଭିତରେ ଅଢ଼େଇ ଦିନ କାହିଁ ହବ ଅଢ଼େଇ ଦିନ କାହିଁ ଯିବ ଅଢ଼େଇ ଦିନ ତ ଗୋଟେ ଅପରାଗତାର ନିଦର୍ଶନ ଅଢ଼େଇ ଦିନ ଭିତରେ ସମାଧାନ କରିପାରୁନାହାନ୍ତି କଣ ସେ ଦାବି କରୁଛନ୍ତି ନିରାପତ୍ତା ମତେ ଅଢ଼େଇ ଦିନ ଲାଗିବ ଗୋଟେ ଲୋକ ନିରାପତ୍ତା ଦେବା ପାଇଁ ଯୋଉଠି ଡାକ୍ତର ଗୋଟେ ଇଞ୍ଜେକ୍ସନଟେ ନଦେଲେ ରୋଗୀଟେ ମରିଯିବ ସେ କଣ ଅଢ଼େଇ ଦିନ ଅପେକ୍ଷା କରେ ନା ତୁମେ ଅଢ଼େଇ ଦିନ ଅପେକ୍ଷା କର ମୁଁ ତୁମକୁ ଇଞ୍ଜେକ୍ସନଟା ଦେବି ତୁମେ ଭଲ ହବ ସେ ପ୍ରକାର ତ ସ୍ଥିତି ଏଠି ଉତ୍ପନ୍ନ ହବନି ଅଢ଼େଇ ଦିନ ଲାଗିବା କଥା ଧନ୍ୟବାଦ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ ତ ଅଢ଼େଇ ଦିନ ବିତି ଗଲାଣି
ତେବେ ଆଶା କରିବା ସରକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି ବର୍ତ୍ତମାନ ହାଉସ୍ ସର୍ଜନ ମାନଙ୍କର ଡାକ୍ତରମାନଙ୍କର ତ ସରକାର ଯଥାଶୀଘ୍ର କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଇଛି ଯେଉଁ ସମସ୍ୟା ସୃଷ୍ଟି ହେଇଛି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆନ୍ଦୋଳନକୁ କିଭଳି ଶୀଘ୍ର ଅନ୍ତ କରାଯାଇପାରିବ ଏବଂ ଡାକ୍ତରମାନେ ରୋଗୀ ସେବା ଠିକ୍ ଭାବରେ ପୁଣି ଜାରି ରଖିବେ ଏବଂ କାମରେ ଯୋଗ ଦେବେ ସେ ନେଇ ସରକାର ଗୁରୁତର ସହ ବିଚାର କରିବେ ବୋଲି ଆମେ ଆଶା ରଖିବା। ଏହି ଆଲୋଚନା ସହ ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ନମସ୍କାର।